I'm near the ball back. ଅତ୍ୟନ୍ତ ଦୁଃଖର ବିଷୟ। ଭାରତୀୟ ଜନତା ପାର୍ଟି ଗତକାଲି ଦିଗପହଣ୍ଡି ଥାନାରେ ଜଣେଇକରି ଆଜି ଆମେ ଗୋଟେ ବିକ୍ଷୋଭରେ ବସିଥିଲୁ। 5T ସଚିବଙ୍କର ଗସ୍ତକୁ ଆଜି ଦିଗପହଣ୍ଡିବାସୀ ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ବିରୋଧ କରିଥିଲା। ଶାନ୍ତି ଶୃଙ୍ଖଳା ଭାବେ ପଞ୍ଜିକିଆ ଛକଠାରେ ଆମେ ବିକ୍ଷୋଭ କରୁଥିବା ସମୟରେ ଆମର ବିକ୍ଷୋଭକୁ ସହି ନପାରି ପୁଲିସର ଉପସ୍ଥିତିରେ ବିଜେଡ଼ିର ଭଡ଼ାଟିଆ ଗୁଣ୍ଡା କିଛି ଆସିକରି ଆମର କାର୍ଯ୍ୟକର୍ତ୍ତାଙ୍କୁ ଆମ ସମସ୍ତଙ୍କୁ ଆକ୍ରମଣ କରିଥିଲେ, ଗାଳିଗୁଲଜ କରିଥିଲେ। ସେଇଠି ଚିକିଟି SDPଙ୍କର ଉପସ୍ଥିତିରେ ଆମର ପିଲାମାନଙ୍କୁ ଦଳା ଚକଟି ଯାଇଛି, ଛାତିରେ ମାଟ ହୋଇଛି, ମୁଣ୍ଡରେ ମାଟ ହୋଇଛି। ଆମେ ତାଙ୍କୁ ମେଡ଼ିକାଲ ନେଇକରି ଚିକିତ୍ସା କରାଗଲା। ଚିକିତ୍ସା କରାଇଲା ପରେ ମଧ୍ୟ ଆହୁରି ତାଙ୍କ ଚିକିତ୍ସା ବାକି ଅଛି, କିଛି ଜଣ ଚିକିତ୍ସା ଏବେ ମଧ୍ୟ ହେଉଛନ୍ତି। ଏଭଳିଆ ପୁଲିସର SDPଙ୍କର ଗୋଟେ ବଡ଼ ପୁଲିସ ଅଧିକାରୀଙ୍କ ସାମ୍ନାରେ ଏଭଳିଆ ଗୋଟେ ରାଜନୈତିକ ଦଳର କିଛି ଲୋକଙ୍କୁ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଲଗେଇକରି ମାରପିଟ୍ କରିବା ଅତ୍ୟନ୍ତ ନିନ୍ଦନୀୟ। ଆଜି ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ଅଞ୍ଚଳରେ ରାଜନୀତିର ଓ ଗଣତନ୍ତ୍ରର ହତ୍ୟା କରାଯାଇଛି, ତାକୁ ଆମେ ପ୍ରତିବାଦ କରୁଛୁ ବା ନିନ୍ଦା କରୁଛୁ। ଅତ୍ୟନ୍ତ ଦୁଃଖର ବିଷୟ, ଆମେ SP ଅଫିସକୁ ଆସିଥିଲୁ FIR ଦେବା ପାଇଁ, FIR ଦେଇଛୁ। ଆଉ ଆମର ଦାବି ରହିଛି କି ତୁରନ୍ତ ଯେଉଁ ଯେଉଁ ପିଲାମାନେ ଆମେ ଲେଖିକି ଲିଖିତ ଆକାରରେ ଦିଆହେଇଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ଆମର ପ୍ରତିବାଦ ଆହୁରି ତୀବ୍ର ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।